ପାନ ଆମ ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଂଶ। ଏହାର ଗୁରୁତ୍ୱ ପ୍ରତିଟି ଓଡ଼ିଆ ଘରେ ବହୁତ ବେଶୀ। ପାଚନ କ୍ରିୟାରେ ସହଯୋଗୀ ଥିବାରୁ ପ୍ରତ୍ୟେକ ଘରେ ଏହାର ଆଦର ବିଶେଷ ରୂପେ ରହିଥାଏ। ପାନ ଫସଲର ମାନ୍ୟତା ଚାଷୀ ଏଯାଏଁ ପାଇନଥିଲେ ବି ଏହା ଏକ ଅର୍ଥକାରୀ ଫସଲ ଭାବରେ ପରିଚିତ। ମୁଁ ଜଣେ ପାନ ଚାଷୀ। ଏଇ ଚାଷ ମୁଁ ମୋ ଜେଜେ, ମୋ ବାପା, ତାଙ୍କ ଅମଳରୁ ମୁଁ କରିଆସୁଛୁ। ମୁଖ୍ୟତଃ ପାନ ଚାଷ ହେଉଛି ଆମମାନଙ୍କର ଅର୍ଥନୈତିକ ଅଭିବୃଦ୍ଧିର ମୁଖ୍ୟ ସ୍ରୋତ। ଆମେମାନେ ଏଇଥିରେ ବର୍ଷ ସାରା ନିଜର ଗୁଜୁରାଣ ମେଣ୍ଟାଉ। ପାନ ଚାଷ ପାଇଁ କ୍ଷେତ ପ୍ରସ୍ତୁତି ପାନ ବରଜରୁ ଆରମ୍ଭ ହୋଇଥାଏ। ପାରମ୍ପରିକ ପାନ ଚାଷର ଶୁଭାରମ୍ଭ ପୂଜା ପଦ୍ଧତି ଦ୍ୱାରା ହିଁ ସୁହାଇଥାଏ। ପ୍ରଥମେ ବାଉଁଶ ସଂଗ୍ରହ, ପରବର୍ତ୍ତୀ ସମୟରେ ବରଜ ତିଆରି, ଯାହାକୁ ସାଜ ବା ଚାଳ ବନ୍ଧା କୁହାଯାଏ। ଏଥିପାଇଁ ବିଭିନ୍ନ ଲମ୍ବ ଓ ଓସାରର ବାଉଁଶ ବ୍ୟବହାର କରାଯାଇ କ୍ଷେତର ଆକାର ଅନୁସାରେ ନଡ଼ାର ତାଟି ଦ୍ୱାରା ବରଜକୁ ଆବଦ୍ଧ କରାଯାଏ। ଏହାଦ୍ୱାରା ପାନ ବରଜକୁ ଟାଣ ଖରା ଓ ଗାଈଗୋରୁଙ୍କ କବଳରୁ ରକ୍ଷା କରାଯାଇପାରେ। କିନ୍ତୁ ଏହି ତାଟିଗୁଡ଼ିକ ଖରା, ବର୍ଷା, କାକର ଖାଇ ଉଇ ଲାଗିବାର ସମ୍ଭାବନା ଥିବାରୁ ଏହାର ପ୍ରତିକାର ସ୍ୱରୂପ ଉଇକୁ ଝାଡ଼ିବାକୁ ପଡ଼େ। ପାନ ଚାଷୀ ବାଉଁଶ ତାଟିକୁ ପ୍ରତି 2 ବର୍ଷରେ ବଦଳେଇ ଆର୍ଥିକ ଖର୍ଚ୍ଚାନ୍ତର ସାମ୍ନା କରେ। ସେଇଥିପାଇଁ ଆଜିକାଲି ବହୁତ ଚାଷୀ ନେଳି କପଡ଼ା ବା ଜାଲିକୁ ବରଜର ଚାରିପାର୍ଶ୍ୱରେ ଘେର ହିସାବରେ ନଡ଼ା ତାଟି ବଦଳରେ ବ୍ୟବହାର କରୁଛନ୍ତି। ବରଜର ଉଚ୍ଚତା 6 ଫୁଟରୁ 6.5 ଫୁଟ ହେବା ଆବଶ୍ୟକ। ପ୍ରତି 7 ହାତରେ ଗୋଟିଏ ଆଉଳକୁ ଛନ୍ଦାଯୁକ୍ତ କରାଯାଇ ଛାଉଣିକୁ ଧରି ରଖିବାକୁ ବାନ୍ଧି ଦିଆଯାଏ। ସାମାନ୍ୟ ଛାଇ ସୃଷ୍ଟି ପାଇଁ ଉପର ଛାଉଣିରେ ଇଙ୍କର ଗଛ ବ୍ୟବହାର କରାଯାଇଥାଏ ଏବଂ ଭିତର ପଟେ ସେହି ଇଙ୍କର ବା ପାଖୁଡ଼ି ବା ବାଉଁଶ ପାଖୁଡ଼ି ପାନ ଗଛକୁ ଧରି ରଖିବାରେ ସାହାଯ୍ୟ କରିଥାଏ। ଚାଳବନ୍ଧା କାମ ସରିବା ପରେ ଚାଷ ପାଇଁ ବାଛିଥିବା ଉପଯୁକ୍ତ ଦୋରସା ବାଲିଆ ମାଟି କ୍ଷେତରେ ଲମ୍ବ ଭାବରେ 2ରୁ 3 ଇଞ୍ଚ ଉଚ୍ଚରେ ପଡ଼େ। ଏହାକୁ ମାଣ୍ଡି ପକା କୁହନ୍ତି। ଏହି ମାଣ୍ଡି ଉପରେ ହିଁ ପାନ ଚାରା ରୋପଣ ହୋଇଥାଏ। ମାଣ୍ଡିରୁ ମାଣ୍ଡିର ଦୂରତା 1.5 ଫୁଟ ଏବଂ ଚାରାରୁ ଚାରାର ଦୂରତା 3ରୁ 4 ଇଞ୍ଚ ରହିବା ଆବଶ୍ୟକ। ମାଣ୍ଡିରେ ଚାରା ଲଗାଇବା ପରେ ତାକୁ ନଡ଼ାରେ ଘୋଡ଼େଇ ଦିଆଯାଇ 21 ଦିନ ପର୍ଯ୍ୟନ୍ତ ପ୍ରତି ମିନିଟ୍ ବା 2 ମିନିଟ୍ରେ ସ୍ୱଳ୍ପ ପାଣି ସିଞ୍ଚନ କରାଯାଏ। ଏହିପରି ଧୀରେ ଧୀରେ ପାଣି ଦେବାର ବ୍ୟବଧାନ କମି କମି ଆସେ ଏବଂ 30 ଦିନ ପର୍ଯ୍ୟନ୍ତ ଏହାକୁ ବଳବତ୍ତର କରି ରଖିବାକୁ ପଡ଼େ। ଯେତେବେଳେ ଚାରାରୁ ନୂଆ ଲଟା ସୃଷ୍ଟି ହୁଏ ଓ ଚାଖଣ୍ଡେ ଲମ୍ବ ହୋଇଯାଏ, ସେତେବେଳେ ନଡ଼ାର ଘୋଡ଼ଣୀକୁ କାଢ଼ି ଗଛକୁ ପାଖୁଡ଼ିର ସାହାଯ୍ୟ